ଯେଉଁ ବିଷୟଗୁଡ଼ିକ ଆପଣ ଶୁଣିବାକୁ ଯାଉଅଛନ୍ତି ତାହା ନିରାଟ ସତ୍ୟ ଅଟେ। ଏହି କଥାଗୁଡ଼ିକ ଶକ୍ତିଯୁକ୍ତ ଅଟେ। ତାହା ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିଦେବ ଯଦି ଏହି ବାକ୍ୟକୁ ଆପଣ ଅନୁମତି ଦିଅନ୍ତି। ଏହି କଥାଗୁଡ଼ିକ ସ୍ୱୟଂ ସୃଷ୍ଟିକର୍ତ୍ତା ପିତା ପରମେଶ୍ୱରଙ୍କ ମୁଖ ନିଃସୃତ ଅଟେ। ଏହା ତାହାଙ୍କ ହୃଦୟର ସ୍ପନ୍ଦନ ଅଟେ। ସେ ସତରେ ଆପଣଙ୍କୁ ବହୁତ ପ୍ରେମ କରନ୍ତି, କାରଣ ସେ ସ୍ୱୟଂ ସତ୍ୟର ପ୍ରତିରୂପ ଅଟନ୍ତି। ଯେଉଁ ସର୍ବଶକ୍ତିମାନ ଈଶ୍ୱରଙ୍କ ଅନ୍ୱେଷଣ ମନୁଷ୍ୟ ଆରମ୍ଭରୁ କରି ଆସୁଅଛି, ଆମେ ତାହାଙ୍କ ବିଷୟରେ ହିଁ ଆପଣଙ୍କୁ କହୁଅଛୁ। ଏହା ସେହି ଈଶ୍ୱରଙ୍କ ପ୍ରେମପତ୍ର ଅଟେ ଯାହା ବାଇବଲରେ ଆଦି ପୁସ୍ତକରୁ ପ୍ରକାଶିତ ବାକ୍ୟ ପର୍ଯ୍ୟନ୍ତ ଲିଖିତ ଅଛି। ପିତାଙ୍କ ପ୍ରେମପତ୍ର। ହେ ମୋହର ପିଲାମାନେ, ତୁମେ ମୋତେ ଠିକ୍ ରୂପେ ଜାଣିପାରୁନାହ, କିନ୍ତୁ ମୁଁ ତୁମମାନଙ୍କ ସମସ୍ତ ବିଷୟ ଭଲ ରୂପେ ଜାଣେ। ମୁଁ ତୁମର ବସିବାର ଉଠିବାର ଜାଣିଛି। ମୁଁ ତୁମ ମନର ପ୍ରତ୍ୟେକ ଭାବନା ବିଷୟରେ ପରିଚିତ ଅଛି। ତୁମ ମସ୍ତକର ସମସ୍ତ କେଶ ହିଁ ଗଣାଯାଇଅଛି, କାରଣ ତୁମକୁ ମୁଁ ମୋର ପ୍ରତିମୂର୍ତ୍ତିରେ ନିର୍ମାଣ କରିଥିଲି। ତୁମେ ମୋ ଦ୍ୱାରା ହିଁ ଜୀବିତ ଅଟ। ତୁମର ସକଳ ଗତି, ସ୍ଥିତି, ଅସ୍ତିତ୍ୱ ମୋ ଦ୍ୱାରା ହିଁ ନିରୂପିତ ହୋଇଅଛି। କାରଣ କ'ଣ ଜାଣିଛ? ତୁମେ ମୋହର ସନ୍ତାନ ଅଟ। ମାତୃଗର୍ଭରେ ତୁମର ନିର୍ମାଣ ହେବା ପୂର୍ବରୁ ମୁଁ ତୁମକୁ ଜାଣିଥିଲି। ଯେତେବେଳେ ମୁଁ ସୃଷ୍ଟିର ରଚନା କଲି, ସେତେବେଳେ ହିଁ ମୁଁ ତୁମକୁ ମନୋନୀତ କରିଥିଲି। ତୁମେ ମନୁଷ୍ୟ ଜନ୍ମ ପାଇ ଆସିବା କୌଣସି ଆକସ୍ମିକ ଘଟଣା କୁହନ୍ତୁ ନାହିଁ। ତୁମର ପ୍ରତ୍ୟେକ ଦିନ ଗୁଡ଼ିକ ମୋହର ପୁସ୍ତକରେ ଲିଖିତ ଅଛି। ତୁମେ କେଉଁ ସମୟରେ, କେଉଁ ଶତାବ୍ଦୀରେ ଏହି ଜଗତକୁ ଆସିବାର ଅଛି, କାଳ ମୁଁ ନିରୂପଣ କରିଅଛି। ଏପରିକି ତୁମେ କେଉଁଠାରେ ନିବାସ କରିବ, ତାହାର ସୀମା ମଧ୍ୟ ମୁଁ ବାଛିଛି। ତୁମେ ଜାଣିଛ, ତୁମ ଶରୀରର ନିର୍ମାଣ ଅତି ଅପୂର୍ବ ଓ ଆଶ୍ଚର୍ଯ୍ୟ ଅଟେ। ତୁମ ମାଙ୍କ ଗର୍ଭରେ ତୁମର ଅଦୃଶ୍ୟ ଆକାରରୁ ଦୃଶ୍ୟ ଅଙ୍ଗ ପ୍ରତ୍ୟଙ୍ଗ ଆସିବା ପର୍ଯ୍ୟନ୍ତ 9 ମାସ ଯାଏଁ ମୁଁ କାର୍ଯ୍ୟରତ ଥିଲି। ମୁଁ ତୁମର ଜନ୍ମ ଦିବସରେ ତୁମକୁ ଜଗତକୁ ଆଣିଲି। ଯେଉଁମାନେ ମୋତେ ଭଲରେ ଜାଣିନାହାନ୍ତି, ସେମାନେ ମୋ ବିଷୟରେ ତୁମକୁ ଭୁଲ ବାର୍ତ୍ତା ଦେଇଅଛନ୍ତି। ମୁଁ ତୁମ ପ୍ରତି କ୍ରୋଧିତ ନୁହେଁ କିମ୍ବା ଦୂରରେ ମଧ୍ୟ ନାହିଁ, ବରଂ ମୁଁ ପ୍ରେମରେ ତୁମ ପ୍ରତି ଲକ୍ଷ୍ୟ କରୁଛି, ହସ୍ତ ବିସ୍ତାର କରି ଡାକୁଅଛି। ଆଉ ମୁଁ ଇଚ୍ଛା କରେ ଯେ ତୁମେ କେବେ ହେଲେ ମଧ୍ୟ ମୋହର ଏହି ପ୍ରେମକୁ ସ୍ୱୀକାର କର। ମୁଁ ତୁମର ଅପେକ୍ଷାରେ ଅଛି, କାରଣ ମୁଁ ତୁମର ବାପା ଅଟେ। ପାର୍ଥିବ ବାପା ମାଙ୍କ ପ୍ରେମକୁ ମୁଁ ହିଁ ତୁମକୁ ଦେଇଛି। ବାପା ମାଙ୍କ ପ୍ରେମ ଠାରୁ ମଧ୍ୟ ମୋ ପ୍ରେମ ଅତି ଶ୍ରେଷ୍ଠ ଅଟେ। ତୁମେ ବିନା ମୂଲ୍ୟରେ ପାଉଥିବା ସମସ୍ତ ଉତ୍ତମ ଦାନ ଗୁଡ଼ିକ ମୋ ଠାରୁ ହିଁ ଆସୁଅଛି, କାରଣ ମୁଁ ତୁମର ପୋଷଣକାରୀ ରକ୍ଷାକର୍ତ୍ତା ଅଟେ। ଆଉ ତୁମର ପ୍ରତ୍ୟେକ ଚିନ୍ତାକୁ ମୁଁ ଦୂର କରେ। ମୋହର ସକଳ ଯୋଜନା ତୁମର ଉଜ୍ଜଳ ଭବିଷ୍ୟତ ପ୍ରତି ନିରନ୍ତର ରହିଥାଏ। ମୁଁ ଚିରସ୍ଥାୟୀ ପ୍ରେମରେ ତୁମକୁ ପ୍ରେମ କରେ। ତୁମ ପ୍ରତି ମୋହର ସଂକଳ୍ପ ଗୁଡ଼ିକ ସମୁଦ୍ରର ଅଗଣିତ ବାଲୁକା ରେଣୁ ଠାରୁ ମଧ୍ୟ ଅଧିକ। ତାହା ସମ୍ପୂର୍ଣ୍ଣ ରୂପେ ବୁଝିବା ତୁମର ଏହି ଛୋଟ ଆୟୁଷ କାଳ ପାଇଁ ଅସାଧ୍ୟ ଅଟେ। ତୁମର ସ୍ୱରକୁ ଶୁଣିବା ମାତ୍ରକେ ମୁଁ ବହୁତ ଆନନ୍ଦିତ ହୁଏ। ତୁମର ମଙ୍ଗଳ କରିବା ପାଇଁ କଦାପି ମୁଁ ପଛଘୁଞ୍ଚା ହେବି ନାହିଁ, କାରଣ ତୁମେ ମୋହର ବହୁମୂଲ୍ୟ ସମ୍ପଦ ଅଟ। ଯେତେବେଳେ ତୁମର ହୃଦୟ ଭଗ୍ନ ହୋଇ କ୍ରନ୍ଦନ କର, ସେତେବେଳେ ମୁଁ ତୁମର ନିକଟବର୍ତ୍ତୀ ହୋଇ ତୁମକୁ ସାନ୍ତ୍ୱନା ଦିଏ, ଭରସା ଦିଏ। ଯଦି ତୁମେ ସମ୍ପୂର୍ଣ୍ଣ ରୂପେ ନିଜର ଅନ୍ତଃକରଣ ସହ ମୋର ଅନ୍ୱେଷଣ କରିବ, ତାହାହେଲେ ମନୁଷ୍ୟର ଚକ୍ଷୁ ଯାହା ଦେଖି ନାହିଁ, କର୍ଣ୍ଣ ଯାହା ଶୁଣି ନାହିଁ, ଆଉ ମନୁଷ୍ୟର ହୃଦୟରେ ଯାହା ଜାତ ହୋଇନାହିଁ, ଏହିପରି ବିଷୟ ଗୁଡ଼ିକ ମୋ ଠାରୁ ପାଇବ। କିନ୍ତୁ ତୁମେ ମୋର ଗୋଟିଏ ଇଚ୍ଛା ପୂରଣ କରିବାର ଅଛି। ତୁମେ ନିର୍ଦ୍ଦୋଷ, ନିଷ୍କଳଙ୍କ, ପବିତ୍ର, ଅନିନ୍ଦନୀୟ ଜୀବନ ଏହି ଜଗତରେ କାଟିବାର ଅଛି। ତୁମକୁ ମୁଁ ମୋହର ଆତ୍ମାର ସାଦୃଶ୍ୟରେ ପ୍ରତିମୂର୍ତ୍ତିରେ ନିର୍ମାଣ କରିଥିବାରୁ ତୁମେ ଆସନ୍ତା କାଲି ପାଇଁ ଚିନ୍ତିତ ହୁଅ ନାହିଁ, କାରଣ ମୁଁ ତୁମ ପାଇଁ
ଚିନ୍ତା କରେ। ହୁଏତ ତୁମେ ମୋ ପ୍ରତି ମନୋଯୋଗୀ ହୋଇ ନ ପାର, ତଥାପି ଆମ୍ଭେ ତୁମର ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ତୁମ୍ଭକୁ ବହିବା, କାରଣ ଏହା ମୋର କର୍ତ୍ତବ୍ୟ। ଗୋଟିଏ ମେଷପାଳକ ଯେପରି ସୁରକ୍ଷାର ସହ ମେଷମାନଙ୍କୁ ଚଲାଏ, ସେହିପରି ମୁଁ ମଧ୍ୟ ତୁମମାନଙ୍କୁ ଏହି ଜଗତରେ ଚଲାଏ। ଗୋଟିଏ ଦିନ ମୁଁ ତୁମ ଚକ୍ଷୁର ପ୍ରତିଟି ଲୋତକ ବିନ୍ଦୁକୁ ପୋଛି ଦେଇ ଅନନ୍ତ ଜୀବନ ମଧ୍ୟକୁ ଘେନିଯିବି। ତୁମେ ଏହି ଦୁନିଆରେ ସହ୍ୟ କରିଥିବା ପ୍ରତ୍ୟେକ ଦୁଃଖ କଷ୍ଟ ତାଡ଼ନାକୁ ସମାପ୍ତ କରି କ୍ଲେଶ ଶୂନ୍ୟ ଜଗତକୁ ନେଇଯିବି। ମୁଁ ତୁମର ବାସସ୍ଥାନ ଅଟେ, ଆଶ୍ରୟ ଦୁର୍ଗ ଅଟେ। ତୁମର ସବୁ କିଛି ମୋହର ସମ୍ମୁଖରେ ହିଁ ଘଟୁଅଛି। ମୁଁ ତୁମର ପିତା ଅଟେ। ମୁଁ ତୁମ ପ୍ରତି ଯେପରି ପ୍ରେମ କରୁଅଛି, ଠିକ୍ ସେହିପରି ପ୍ରେମ ମୁଁ ମୋହର ପୁତ୍ର ଯୀଶୁଙ୍କୁ ମଧ୍ୟ କରୁଅଛି। ମୋ ପ୍ରେମ ଯୀଶୁଙ୍କ ଦ୍ୱାରା ତୁମ ପ୍ରତି ପ୍ରକଟ ହୋଇଅଛି। ସେ ମୋହର ମହିମାର ଓ ତତ୍ତ୍ୱର ପ୍ରତିମୂର୍ତ୍ତି ଅଟନ୍ତି। ମୁଁ ତୁମ ପାପ ଅପରାଧର ହିସାବ ନ ମାଗି ବରଂ ତୁମ ମନ ପରିବର୍ତ୍ତନର ବାଟକୁ ଚାହିଁ ରହିଛି ଜଣାଇବା ପାଇଁ ଯୀଶୁ ଏ ଜଗତକୁ ଆସିଥିଲେ। ସେ ତୁମ୍ଭମାନଙ୍କ ମନକୁ ମୋ ପ୍ରତି ଫେରାଇବା ନିମନ୍ତେ ସ୍ୱର୍ଗରୁ ତୁମ ନିକଟକୁ ଯାଇଥିଲେ। ଯୀଶୁ ଏଥିପାଇଁ ଭୟଙ୍କର ମୃତ୍ୟୁଦଣ୍ଡ ଭୋଗିଲେ, ଯାହାଦ୍ୱାରା ତୁମର ଓ ମୋହର ସମ୍ମିଳନ ଘଟିବ। ତାହାଙ୍କ ମୃତ୍ୟୁ ମୋର ତୁମ ପ୍ରତି ପ୍ରକାଶ ହୋଇଥିବା ବହୁମୂଲ୍ୟ ପ୍ରେମକୁ ସୂଚାଏ। ତୁମକୁ ମୋର ନିକଟବର୍ତ୍ତୀ କରାଇବା ପାଇଁ ମୁଁ ସର୍ବସ୍ୱ ଅର୍ପଣ କରିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛି। ସେଥିପାଇଁ ହିଁ ମୋର ପ୍ରିୟ ପୁତ୍ରଙ୍କୁ ତୁମ ପାଇଁ ଦାନ କରିଦେଲି। ଯଦି ତୁମେ ମୋର ପୁତ୍ର ଯୀଶୁଙ୍କୁ ସ୍ୱୀକାର କରୁଅଛ, ତାହେଲେ ମୋତେ ସ୍ୱୀକାର କରୁଅଛ। ଆଉ ଜଗତର କୌଣସି ବିଷୟ ମଧ୍ୟ ମୋ ଠାରୁ ତୁମକୁ ବିଚ୍ଛିନ୍ନ କରିପାରିବ ନାହିଁ। ଗୃହକୁ ଫେରିଆସ। ମୁଁ ତୁମ ପାଇଁ ସ୍ୱର୍ଗରେ ଏକ ବିରାଟ ଉତ୍ସବ ଆୟୋଜନ କରିବି। ମୁଁ ଅନାଦି କାଳ ଠାରୁ ତୁମର ପିତା ଅଟେ, ଆଉ ଅନନ୍ତ କାଳ ପର୍ଯ୍ୟନ୍ତ ତୁମର ପିତା ହୋଇ ରହିବି। ଆଉ ମୋର ପ୍ରଶ୍ନ ଏହା ଯେ, ତୁମେ କ'ଣ ମୋର ସନ୍ତାନ ସନ୍ତତି ହେବାକୁ ଚାହୁଁଛ? ମୁଁ ତୁମର ଅପେକ୍ଷାରେ ଅଛି। ଇତି ତୁମର ପ୍ରେମିକ ପିତା ସର୍ବଶକ୍ତିମାନ ପରମେଶ୍ୱର।